ଶୁଣ ସରକାର ଗୁହାରି ଆମର, ଶିକ୍ଷକ ଆମେ ଘରୋଇ ସ୍କୁଲର। ସ୍ୱଳ୍ପ ଦରମାରେ ଶିକ୍ଷାଦାନ କରି ଚଳି ଯାଉଥିଲୁ ଟିଉସନ କରି। ସ୍ୱଳ୍ପ ଦରମାରେ ଶିକ୍ଷାଦାନ କରି ଚଳି ଯାଉଥିଲୁ ଟିଉସନ କରି। କରୋନା ଯୋଗୁଁ ବନ୍ଦ ହୋଇଲା ସ୍କୁଲ ଟିଉସନ। ବରଷ ହେଲା କଷ୍ଟରେ ରହି ଚଳାଉଛୁ ଅନଲାଇନ୍ ଶିକ୍ଷାଦାନ। ଏସବୁ କରି ପାଉନୁ ପ୍ରାପ୍ୟ ଗୁହାରି ଘେନ ଆମର। ଶୁଣ ସରକାର ଗୁହାରି ଆମର, ଶିକ୍ଷକ ଆମେ ଘରୋଇ ସ୍କୁଲର। ଶିକ୍ଷା ବିଭାଗେ କାମ କରିଛୁ ଦିନ ରାତି ଏକ କରି। ହୀନ ଦୃଷ୍ଟିରେ ରହିଛୁ ଆମେ ବେସରକାରୀ ବୋଲି। ହଜାରେ ଦିନରେ ହଜାରେ ଯୋଜନା କରୁଅଛ ସରକାର। କରୋନା କାଳରେ ଥରେ ଭାବୁନାହୁଁ ଦୁରାବସ୍ଥା ଆମର। ଶୁଣ ସରକାର ଗୁହାରି ଆମର, ଶିକ୍ଷକ ଆମେ ଘରୋଇ ସ୍କୁଲର। ଆହେ ମୁଖ୍ୟମନ୍ତ୍ରୀ ମନ ଦିଅ ଥରେ ଶୁଣିବାକୁ ଆମ କଥା। କହିପାରୁନାହୁଁ ସହିପାରୁନାହୁଁ ହେଉଛୁ ଆମେ ହୀନସ୍ତା। କହିପାରୁନାହୁଁ ସହିପାରୁନାହୁଁ ହେଉଛୁ ଆମେ ହୀନସ୍ତା। ଆଚାର୍ଯ୍ୟ ନାମକ ଯୋଜନା କରି ଦିଅ କିଛି ଅନୁଦାନ। ବଞ୍ଚିଯିବୁ ଆମେ କରୋନା କାଳରେ ଘୁଞ୍ଚିଯିବ ଦୁଃଖ ଦିନ। ବଞ୍ଚିଯିବୁ ଆମେ କରୋନା କାଳରେ ଘୁଞ୍ଚିଯିବ ଦୁଃଖ ଦିନ। ଏଇ ଅଳି କରି ଗୁହାରି କରୁଛୁ ଶୁଣ କଥା ଆମର। ଶୁଣ ସରକାର ଗୁହାରି ଆମର, ଶିକ୍ଷକ ଆମେ ଘରୋଇ ସ୍କୁଲର। ଶୁଣ ସରକାର ଗୁହାରି ଆମର, ଶିକ୍ଷକ ଆମେ ଘରୋଇ ସ୍କୁଲର। ନମସ୍କାର।